ଗତକାଲି ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସଭାଗୃହଠାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସାଧନା ଦାସଙ୍କ ଅଧ୍ୟକ୍ଷତାରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ସଭାକୁ ଉଦ୍ଘାଟନ କରିଥିଲେ। ଉକ୍ତ ବୈଠକର ବିଷୟବସ୍ତୁ ଆମ ପୃଥିବୀ ଆମ ସ୍ୱାସ୍ଥ୍ୟ ଉପରେ ଆଲୋଚନା କରାଯାଇଥିଲା। ଏ ବର୍ଷର ସ୍ଲୋଗାନ ଆମ ପୃଥିବୀ ଆମ ସ୍ୱାସ୍ଥ୍ୟ ଉପରେ ଆଲୋଚନା କରି ଡକ୍ଟର ଦାସ କହିଥିଲେ ଯେ ପ୍ରଦୂଷଣ ମୁକ୍ତ ପୃଥିବୀ ସୁସ୍ଥ ମନୁଷ୍ୟ ସୃଷ୍ଟି କରିପାରିବ, ସୁସ୍ଥ ମନୁଷ୍ୟ ସୁସ୍ଥ ସମାଜ ସୃଷ୍ଟି କରିବାରେ ସହାୟକ ହେବ। ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ପରିବାର କଲ୍ୟାଣ ଡକ୍ଟର ଧନୁଜୟ ମହାନ୍ତ ତାଙ୍କ ଅଭିଭାଷଣରେ କହିଥିଲେ ସୁସ୍ଥ ମନୁଷ୍ୟ ସୁନ୍ଦର ପୃଥିବୀ ଗଠନରେ ସହାୟକ ହୋଇପାରିବ ବୋଲି ଆଲୋକପାତ କରିଥିଲେ। ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ନରେନ୍ଦ୍ର ଚନ୍ଦ୍ର ଦାସ, ଆଶା ମ୍ୟାନେଜର DMRCH ANM ଟ୍ରେନିଂ ସେଣ୍ଟରର ସମସ୍ତ ଛାତ୍ରୀ, ସ୍ୱାସ୍ଥ୍ୟ ବିଭାଗର ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହିଥିଲେ। ଶେଷରେ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ ନରେଶ ଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଦେବଗଡ଼ରୁ ଶିବାଶିଷାଙ୍କ ଓଡ଼ିଶା ମୋବାଇଲ୍ ଟିଭି।